ଥରେ ଜଣେ କୃଷକ ଗୌତମ ବୁଦ୍ଧଙ୍କ ପାଖକୁ ଆସି ପଚାରିଲେ, ଆପଣ କହୁଛନ୍ତି ସଂସାର ଦୁଃଖମୟ, ହେଲେ ଏହାର କାରଣ କ'ଣ? ବୁଦ୍ଧ କହିଲେ, ନିଜ ଦୁଃଖର ନିଜେ ହିଁ ତୁମେ କାରଣ। କୃଷକଟି କହିଲା, କିଏ କ'ଣ କେବେ ନିଜେ ନିଜକୁ ଦୁଃଖରେ ରଖିବାକୁ ଚାହେଁ? ବୁଦ୍ଧଦେବ କୃଷକକୁ କହିଲେ, ତୁମେ କେଉଁଥିରେ ମୋ ପାଖକୁ ଆସିଛ? କୃଷକଟି କହିଲା, ମୋ ବଳଦ ଗାଡ଼ିରେ ଆଜ୍ଞା। ବୁଦ୍ଧ ପୁଣି ପଚାରିଲେ, ଆସିଲା ସମୟରେ ବଳଦଙ୍କ ସହିତ କି କଥାବାର୍ତ୍ତା ହେଉଥିଲ? ଚାଷୀଟି କହିଲା, ଆଜ୍ଞା ସେମାନେ ତ ହେଲେ ପଶୁ, ଏମାନେ ମୂକ, ଏମାନଙ୍କୁ ଗାଳି ମାଡ଼ ଦେଇ କାମ କରିବା କଥା। ବୁଦ୍ଧଦେବ କହିଲେ, ଏବେ ଗୋଟିଏ ଗୂଢ଼ କଥା କହୁଛି ଶୁଣ। ଏ ସଂସାରରେ ଆମେମାନେ ଯାହା କରୁଛୁ ତାହା ଆମ ପାଖକୁ କେବେ ନା କେବେ ଫେରିଥାଏ। ତୁମେ ବଳଦମାନଙ୍କୁ ଗାଳି ମାଡ଼ ଦେବା ସମୟରେ ଯଦି ସେମାନେ ତୁମକୁ ଗାଳି କି ମାଡ଼ ଦେଇଥାନ୍ତେ ତେବେ ହିସାବ ବରାବର ହୋଇଯାଇଥାନ୍ତା। କିନ୍ତୁ ଏବେ ତୁମ ଗାଳି ମାଡ଼ କେଉଁ ରୂପରେ କେଉଁ ବାଟରେ ତୁମ ପାଖକୁ ଫେରିବ ତାର କୌଣସି ଠିକଣା ନାହିଁ। ଆମେ ଶୂନ୍ୟକୁ ଗାଳି ଦେଲେ ବି ତାହା ଫେରି ଆମ କାନରେ ବାଜୁଛି। ତେଣୁ ଆମର ଅପକର୍ମ ହିଁ ଆମ ଦୁଃଖର କାରଣ ହୋଇଥାଏ। କୃଷକଟି ବୁଦ୍ଧଦେବଙ୍କୁ ପ୍ରଣାମ କରି ଆଜିଠାରୁ ଭଲ କାମ କରିବ ବୋଲି କହି ଚାଲିଗଲା। ଆମ୍ଭେମାନେ ସମସ୍ତେ ଏପରି ଅଜାଣତରେ ମଧ୍ୟ ବହୁତ ଖରାପ କାମ କରିଥାଉ। ତେଣୁ ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରି ଏଭଳି କର୍ମ କରିବା ଉଚିତ, ଯାହାଦ୍ୱାରା ଦୁଃଖ ବଦଳରେ ସୁଖ ଫେରି ପାଇବା, ତା ସହ ପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ପାଇପାରିବା। ଜୟ ଜଗନ୍ନାଥ। ଜଗନ୍ନାଥ ଚେତନାବାଣୀ, ଜଗନ୍ନାଥ ଚେତନା ସତ୍ସଙ୍ଗ।